ଜୟ ଜଗନ୍ନାଥ। କବି ଜଗନ୍ନାଥ ପାଣି ଗୁଣ୍ଡିଚା ବିଜେ ଖଣ୍ଡକାବ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ବର୍ଣ୍ଣନା କରିବାକୁ ଯାଇ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଦେଖିଛନ୍ତି ଏବଂ ବେଶ ବର୍ଣ୍ଣନା କରିବାକୁ ଯାଇ ପଦେ ଲେଖିଛନ୍ତି। କଣ ଲେଖିଲେ ସେ ପଦକ? କହିଲେ ମୟୂର ଚନ୍ଦ୍ରିକା ଚୂଳ ଦୟଣା ବିରାଜେ ପାଟ ଡୋର ପିତ କାନ୍ତି ଥଣ୍ଡା ମାଳ ସାଜେ ଗଜଦନ୍ତ ଚୌକିରେ ଅପସର ତୁଳି କର ପଇଠାରେ ପ୍ରଭୁ ଯାନ୍ତି ଢଳି ଢଳି କର ପଇଠାରେ ପ୍ରଭୁ ଯାନ୍ତି ଢଳି ଢଳି। ଜୟ ଜଗନ୍ନାଥ। जो जगन्नाथ सो ही कृष्ण, जो कृष्ण सही जगन्नाथ। कवि जगन्नाथ पाणी निज खंडकाव्य गुंडीचा विजय नामक खंडकाव्य वर्णना कर। जय जगन्नाथ।